ବଲାଙ୍ଗୀର ତୁରକେଲା ବ୍ଲକ ସମରସିଂ ଗାଁରେ ଲାଲବାହିନୀ ନିଜର ପତିଆରା ଜାହିର କରିଛନ୍ତି। ଆଜି ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଲାଗିଥିବା ସୂଚନା ମିଳିଛି। ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବାକୁ ମାଓବାଦୀ ଜନତାଙ୍କୁ ଆହ୍ୱାନ କରିଛନ୍ତି। ଘଟଣାକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଣ୍ଟାବାଞ୍ଜି ପ୍ରତିନିଧି ହୁଲେଶ୍ୱର ହଂସ ଆମ ସହିତ ଯୋଡ଼ିଛନ୍ତି। ହୁଲେଶ୍ୱର, ପୁଣି ଥରେ ମାଓବାଦୀ ନିଜର ପତିଆର ଦେଖାଇଛନ୍ତି, ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି ଯାହାକୁ କି ବର୍ଜନ କରିବାକୁ ସେମାନେ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି, ଆଉ କଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ହୁଲେଶ୍ୱର? ହଁ ଦେଖନ୍ତୁ ନିବେଦିତା, ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ସମରସିଂ ଗାଁରେ ଆଜି ବିଭିନ୍ନ ସ୍ଥାନରେ ଯୋଉ ମାଓବାଦୀ ପୋଷ୍ଟର ମାଓବାଦୀ ମାନେ ଉପସ୍ଥିତି ଜାହିର କରିଛନ୍ତି। ତେବେ ଯୋଉ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିବାକୁ ବେଳେ ମାଓବାଦୀ ମାନେ ତାଙ୍କର ଉପସ୍ଥିତି ଜାହିର କରିଛନ୍ତି। ଯୋଉ ବିଭିଏମ ଯୋଉ ଡିଭିଜନ କମିଟି ପକ୍ଷରୁ ଯୋଉ ପ୍ରକାର ଯୋଉ ଲଗାଯାଇଛି ବ୍ୟାନର ଲଗାଯାଇଛି ତୁରେକେଲା ଯୋଉ ଥାନା ଅଛି, ଥାନାରୁ କିଛି କିଲୋମିଟର ଦୂରରେ ଥିବା ସମରସିଂ ଗାଁରେ ଆଜି ସକାଳୁ ଗାଁବାସୀ ଦେଖିବାକୁ ପାଇଥିଲେ ଯେ ଯୋଉ ମାଓବାଦୀ ମାନେ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି, ତେବେ ସେମାନେ କହିଛନ୍ତି ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ସେମାନେ ପୋଷ୍ଟରରେ ସିଧାସଳଖ ଭାବେ ଲେଖାଯାଇଛି। ଘଟଣାସ୍ଥଳରେ ତୁରେକେଲା ଏବଂ କଣ୍ଟାବାଞ୍ଜି ପୋଲିସ ଏହି ମାଓ ପୋଷ୍ଟର ଗୁଡିକୁ ଜବତ କରି ଅଧିକ ତଦନ୍ତ କରୁଛନ୍ତି। ତେବେ ଯୋଉ ବିଭିନ୍ନ ସମୟରେ ଏହି ଅଞ୍ଚଳରେ ମାଓବାଦୀ ମାନେ ସେମାନଙ୍କର ନିଜର ଉପସ୍ଥିତି ଜାହିର କରିଥାନ୍ତି ଏବଂ ପୋଷ୍ଟର ମଧ୍ୟ ଲଗାଇଥାନ୍ତି। ତେବେ କିଛି ବର୍ଷ ହେଲା ଏମାନେ ଲଗା ନଥିଲେ, ବର୍ତ୍ତମାନ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିବାରୁ ସେମାନେ ତାଙ୍କର ନିଜର ଉପସ୍ଥିତି ଜାହିର କରିଛନ୍ତି ନିବେଦିତା। ଓକେ, ମାଓବାଦୀ ମାନେ ଉପସ୍ଥିତି ଜାହିର କରିଛନ୍ତି ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ଯେଉଁଥିପାଇଁ ଲୋକଙ୍କୁ ବର୍ଜନ କରିବାକୁ, ନିର୍ବାଚନକୁ ନଯିବାକୁ, ଭୋଟ ନ ଦେବାକୁ ସେଥିରେ ଉଲ୍ଲେଖ କରାଯାଇଛି। ବହୁତ ବହୁତ ଧନ୍ୟବାଦ ହୁଲେଶ୍ୱର ହଂସ, ଆମ କଣ୍ଟାବାଞ୍ଜି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।